ବିଜେଡି ସରକାର ସମୟରେ ମୂଲ ହୋଇଥିବା ବିକାଶମୂଳକ କାମମାନଙ୍କୁ ଏବେ ବନ୍ଦ କରାଯାଉଛି। ଆର୍ ଭିନ୍ ଭିନ୍ ବାହାନା କରିକିନା କାମମାନଙ୍କୁ ବନ୍ଦ କରାଯାଇଥିବାର ନେଇକିନା ଆଲୋଚନା ହୋଇଥିଲା। ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନଙ୍କୁ ନେଇକିନା ବିରୋଧୀ ଦଳର ଉପନେତା ଆର୍ ରେଡ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଆମର ବିଜୁ ଜନତା ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ବାସଭବନରେ ବରଗଡ଼ ଜିଲ୍ଲାର ବିଜୁ ଜନତା ଦଳର ଜିଲ୍ଲା ପରିଷଦମାନଙ୍କୁ ନେଇକରି ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକ ଏଥିରେ ଅନୁଷ୍ଠିତ ହୋଇଥିଲା ଯେ ଆମେ ଶୁଣବାର୍କେ ପାଇନୁ, ଆମମାନଙ୍କୁ ଅଭିଯୋଗ ଆସିଲା ବିଭିନ୍ନ ବ୍ଲକରେ ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ଗାଁରେ ଯେନ୍ ଉନ୍ନୟନମୂଳକ କାର୍ଯ୍ୟ ଚଲୁଥିଲା ସେ କାର୍ଯ୍ୟକେ ବାଧାପ୍ରାପ୍ତ ହେଉଛେ, ବ୍ଲକରେ ସବୁ କାମକେ ବନ୍ଦ କରି ଦିଆଯାଉଛେ, ଆଗାମୀ ଦିନରେ କାମ ନାଇଁ ହେବାର୍, ସବୁ ବିକାଶମୂଳକ କାର୍ଯ୍ୟକେ ବନ୍ଦ ଠପ୍ କରି ଦିଆଗଲାନ, ତର ସେଟା ଯେନ୍ତା ଜୋର କରି ହେଉଥିଲା ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଥିଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏରେ ଯେନ୍ କାର୍ଯ୍ୟକ୍ରମ ହେଉଥିଲା ସେ ସବୁ କାମକେ ବନ୍ଦ କରି ଦିଆଯାଇଛେ। ଆମେ ବିକାଶ ସାଙ୍ଗେ ଅଛୁ, ଆଗରୁ ବି ବିକାଶ ସାଙ୍ଗେ ଥିଲୁ, ବିକାଶ କାର୍ଯ୍ୟକେ ଯଦି ବନ୍ଦ କରି ଦିଆଯାଏ ତୃଣମୂଳ ସ୍ତରରେ ପଞ୍ଚାୟତ ସ୍ତରରେ ବ୍ଲକ ସ୍ତରରେ ଜିଲ୍ଲା ସ୍ତରରେ ବହୁତ ଜୋରରେ ବିକାଶ ଲାଗି ଆନ୍ଦୋଳନ ତୀବ୍ର ହେବା, ଆର୍ ଯେନ୍ ଯାହା କିଛି ସେ ଜାଗାରେ ଘଟବା ସବୁଥିର୍ ଲାଗି ରାଜ୍ୟ ସରକାର ଦାୟୀ। ବିକାଶ କାମ ନେଇ କେହି ବିରୋଧ କଲେ ତୃଣମୂଳ ସ୍ତରରେ ଆନ୍ଦୋଳନ କରାଯିବା, କାମକେ କେନ୍ତା ଆଗକେ ନେଇ ହେବା ସେ ଉପରେ ଧ୍ୟାନ ଦେବା ଲାଗି କୁହାଯାଇଥିଲା। କେନ୍ତା ବିଜୁ ଜନତା ଦଳକେ ଆର୍ ବର୍କସ କରାଯିବା ଆର୍ ଆଇବା ଦିନେ କାଣା କାଣା ପଦକ୍ଷେପ ନିଆଯିବା ସେ ନେଇକିନା ବରଗଡ଼ ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁଶାନ୍ତ କୁମାର ମହାପାତ୍ର କହିଥିଲେ। ଆମର ବିଭିନ୍ନ ସ୍ତରରେ ସାଂଗଠନିକ ବୈଠକ ମାନ ହେଉଛି ଏବଂ ତାର ଏଇଟା ଅଂଶ ବିଶେଷ ଥିଲା, ଏବଂ ଆଜି ଆମର ଜିଲ୍ଲାର ଯେତେ ବିଜୁ ଜନତା ଦଳର ଆମର ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା ଏବଂ ଆମର ବର୍ତ୍ତମାନର ବିଧାୟିକା ପୂର୍ବତନ ବିଧାୟକମାନେ ଏବଂ ଦଳର ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କର ଏକ ସାଂଗଠନିକ ବୈଠକ ଥିଲା, ଏବଂ ବିଶେଷ କରି ଜିଲ୍ଲାର ବିଭିନ୍ନ ଯେଉଁ ଡେଭଲପମେଣ୍ଟାଲ ୱାର୍କ ଯେଉଁଟା ବିଜୁ ଜନତା ଦଳ ସରକାର ସଭାରେ ଆରମ୍ଭ ହୋଇଥିଲା, ଅନେକ ସଭ୍ୟ ଅଭିଯୋଗ କଲେ ଯେ ବହୁତ ଜାଗାରେ ସେ ବିକାଶମୂଳକ କାର୍ଯ୍ୟକ୍ରମ ଗୁଡ଼ାକ ବନ୍ଦ କରି ଦିଆଯାଉଛି, ସେ ସମ୍ପର୍କରେ ବି ସେମାନେ ନିଜ ନିଜର ମତ ବ୍ୟକ୍ତ କରିଥିଲେ। ଦ୍ୱିତୀୟ କଥା ହେଉଛି ଯେ ବିକାଶର ଧାରାକୁ ଆଗେଇ ନେବା ପାଇଁ ଯଦିଓ ଆମେ ବିରୋଧୀ ଦଳରେ ଅଛୁ, ଆମେ ସଂଗଠନକୁ ଆହୁରି ମଜବୁତ କରିବୁ ଏବଂ ବିରୋଧୀ ଦଳ ନିର୍ବାହ ଭୂମିକା ନିର୍ବାହ କରିବୁ। ଯେଉଁଠି ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହେବ ତାକୁ ନିଶ୍ଚୟ ବିରୋଧ କରାଯିବ, ଯେଉଁଠି ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ଆମେ ସେ ତ୍ୱରାନ୍ୱିତ କାର୍ଯ୍ୟରେ ଦଳ ସହଯୋଗ। ବୈଠକ ନେଇ ବିଜୁ ଜନତା ଦଳର ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା ଆଘର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଆଘର ମନ୍ତ୍ରୀ ରୀତା ସାହୁ, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ଉପସ୍ଥିତ ଥିଲେ। ବରଗଡ଼ରୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।